ନମସ୍କାର ଦର୍ଶକ ବନ୍ଧୁ, ଏଷ୍ଟ୍ରୋ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେବେ କେବେ ଦେଖିଥିବେ କୌଣସି ଲୋକଙ୍କ ଘରେ ଲାଫିଂ ବୁଦ୍ଧା ରହିଥିବାର, କିନ୍ତୁ ଆପଣଙ୍କ ମନରେ କେବେ ଏହା ଆସିଛି କି କ'ଣ ପାଇଁ ଲାଫିଂ ବୁଦ୍ଧା ପ୍ରାୟତଃ ବହୁତ ଲୋକଙ୍କ ଘରେ ରଖିଥାନ୍ତି? ଲାଫିଂର ଅର୍ଥ ହେଉଛି ହସିବା। ଯଦି ହସୁଥିବା ବୃଦ୍ଧ ଆପଣ ରଖନ୍ତି, ତାହେଲେ ଆପଣଙ୍କ ଘରେ ଧନ ଦୌଲତ, ଆର୍ଥିକ ସଫଳତା ଆପଣଙ୍କୁ ମିଳିଥାଏ। ତେଣୁ ଲାଫିଂ ବୁଦ୍ଧା ନିଶ୍ଚିତ ଘରେ ଆପଣ ରଖିବା ଦରକାର। ଏବଂ ବିଶେଷ କରି ଲାଫିଂ ବୁଦ୍ଧା ବହୁତ ପ୍ରକାର ଅଛି। ଯେମିତି ଆପଣ କେଉଁଥିପାଇଁ ରଖୁଛନ୍ତି, ସେଇଟା ଆଗେ ମେନ୍ ବୁଝିବା ଦରକାର। ଆପଣ ଧନ ପାଇଁ ରଖୁଛନ୍ତି ବା କ୍ୟାରିୟର ପାଇଁ ରଖୁଛନ୍ତି ବା ଆପଣ ପିଲା ପାଇଁ ରଖୁଛନ୍ତି ନା ଆପଣଙ୍କର ବଂଶବୃଦ୍ଧି ପାଇଁ ରଖୁଛନ୍ତି। ତେଣୁ ଲାଫିଂ ବୁଦ୍ଧା ବିଶେଷ କରି ବହୁତ ପ୍ରକାରର ଥାଏ, କିନ୍ତୁ ଘରେ ସାଧାରଣତଃ ଆପଣ ଜାଣିଥିବେ ଲାଫିଂ ବୁଦ୍ଧା ଦୁଇଟି ହାତ ଟେକି ହସୁଥିବା ବୁଦ୍ଧା ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ଇଏ ଆପଣଙ୍କୁ ଆର୍ଥିକ ସଫଳତା ମଧ୍ୟ ଦେଇଥାଏ। ବିଶେଷ କରି ଆପଣ ଏହି ଲାଫିଂ ବୁଦ୍ଧାକୁ ଆପଣ ଲିଭିଂ ରୁମ୍ରେ ରଖିବା ନିହାତି ଜରୁରୀ। ଲିଭିଂ ରୁମ୍ ମାନେ କ'ଣ? ଯେଉଁଠାରେ ଆପଣ ବସା ଉଠା କରୁଥିବେ ବା କୌଣସି ଅତିଥି ଆପଣଙ୍କ ଘରକୁ ଯେଉଁଠି ଆସି ବସୁଥିବେ, ସେଇ ଜାଗାରେ ୟାକୁ ରଖିବା ଦରକାର। କେବେ ବି ଭୁଲରେ ବି ମଧ୍ୟ ମୁଖ୍ୟ ଦ୍ୱାର ସାମ୍ନାରେ ଲାଫିଂ ବୁଦ୍ଧା ରଖିବା ଉଚିତ ନୁହେଁ। ଏହା ରଖିବା ଦ୍ୱାରା ଆପଣଙ୍କ ଘରେ ଆର୍ଥିକ ସଫଳତା ମଧ୍ୟ କମିଯିବ। ତେଣୁ ରଖନ୍ତୁ, ଲିଭିଂ ରୁମ୍ ରଖନ୍ତୁ, ଗୋଟେ କୋଣରେ ଆପଣ ତେରଛା କରିକି ରଖନ୍ତୁ ଏବଂ ଯେକୌଣସି ଅତିଥି ଆସୁଛନ୍ତି, ଯେମିତି ତା'ର ନଜର ପ୍ରଥମେ ସେଇ ଲାଫିଂ ବୁଦ୍ଧା ଉପରେ ନିହାତି ପଡ଼ୁ ବା ପଡ଼ିବା ଦରକାର, ଯେଉଁଦ୍ୱାରା କି ତାର ବେନିଫିଟ୍ ଆପଣଙ୍କୁ ମଧ୍ୟ ମିଳିବ। ଏବଂ ଲାଫିଂ ବୁଦ୍ଧା ଯେଉଁ ଘରେ ରହିଥାଏ, ସେ ଘରେ ସୁଖ ଶାନ୍ତି ମଧ୍ୟ ରହିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।